प्रथम अध्याय श्लोक 4 अत्रसुरा महेश्वास्य भीमार्जुन समा युधि ଯଯୁଧାନ ବିରାଷ୍ଟଶ୍ଚ ଦ୍ରୁପଦଶ୍ଚ ମହାରଥ। ଅର୍ଥାତ୍ ଏଠାରେ ଏ ସୈନ୍ୟବାହିନୀରେ ଭୀମ ଓ ଅର୍ଜୁନଙ୍କ ତୁଲ୍ୟ ଅନେକ ଧନୁଧାରୀ ବୀର ଅଛନ୍ତି। ଜୁନଶ୍ଚ ଯଯୁଧାନ ବିରାଟ ଏବଂ ଦ୍ରୁପଦଙ୍କ ପରି ଅନେକ ବିଶିଷ୍ଟ ଯୋଦ୍ଧା ମଧ୍ୟ ଅଛନ୍ତି। ଭାବାର୍ଥ ଦ୍ରୋଣାଚାର୍ଯ୍ୟଙ୍କୁ ଯୁଦ୍ଧ କୌଶଳ ଭଲ ରକମ ଜଣାଥିଲା ଏବଂ ସେ ଜଣେ ବିଶିଷ୍ଟ ଯୋଦ୍ଧା ଥିଲେ। ଦ୍ରୋଣାଚାର୍ଯ୍ୟଙ୍କ ଯୁଦ୍ଧ କୌଶଳ ଆଗରେ ଦୁଷ୍ଟଦ୍ୟୁମ୍ନ ଯଦି ଓ କିଛି ବଡ଼ ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ତଥାପି ଆହୁରି ଅନେକ ଏପରି ଯୋଦ୍ଧା ସେଠାରେ ଥିଲେ ଯେଉଁମାନେ କି ଆଶଙ୍କାର କାରଣ ହୋଇଥିଲେ। ବିଜୟ ଲାଭ ମାର୍ଗରେ ସେମାନେ ହେଉଛନ୍ତି ବିରାଟ ପ୍ରତିବନ୍ଧକ, କାରଣ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଭୀମ ଓ ଅର୍ଜୁନଙ୍କ ପରି ଅତ୍ୟନ୍ତ ଭୟଙ୍କର ଥିଲେ। ଏକଥା ଦୁର୍ଯ୍ୟୋଧନ ପ୍ରକାଶ କଲେ। ସେ ଭୀମ ଓ ଅର୍ଜୁନଙ୍କ ବଳବୀର୍ଯ୍ୟ କଥା ଜାଣିଥିଲେ ଏବଂ ସେଇଥିପାଇଁ ସେ ଅନ୍ୟ ଯୋଦ୍ଧାମାନଙ୍କୁ ସେମାନଙ୍କ ଭୀମ ଓ ଅର୍ଜୁନଙ୍କ ସହିତ ତୁଳନା କଲେ।